ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ଅଲି ଗୁନି ଓ ଜସ୍ମିନ୍ ଭାସିନ୍ ସେମାନଙ୍କ ପ୍ରେମ ସମ୍ପର୍କ ହେତୁ ସବୁବେଳେ ହେଡ୍ଲାଇନ୍ରେ ରହିଆସିଛନ୍ତି। ସେମାନେ ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ଏବଂ ସେମାନଙ୍କ ପ୍ରଶଂସକମାନଙ୍କୁ ପୋଷ୍ଟ ସହିତ ଅପଡେଟ୍ ରଖିବାକୁ ଭଲ ପାଆନ୍ତି। ଆଲି ଓ ଜସ୍ମିନ୍ ବିଗ୍ ବସ୍ 14ରେ ଏକାଠି ଅଂଶଗ୍ରହଣ କରିଥିଲେ, ଯାହା ଖୁବ୍ ଲୋକପ୍ରିୟ ହୋଇଥିଲା। ରିଆଲିଟି ଶୋରେ ଦୁଇ ଜଣ ପ୍ରତିଯୋଗୀ ଥିଲେ, ପରେ ନ୍ୟାସନାଲ ଟେଲିଭିଜନରେ ମଧ୍ୟ ସେମାନଙ୍କର ନିଜ ଭାବନାକୁ ସ୍ୱୀକାର କରିଥିଲେ ଏବଂ ସେହିଦିନ ପରଠାରୁ ଏକାଠି ନଜର ଆସୁଛନ୍ତି। ସେମାନେ ଟେଲି ଇଣ୍ଡଷ୍ଟ୍ରିର ମୋଷ୍ଟ ଆଡୋରେବଲ୍ କପଲ ଭାବେ ବେଶ୍ ଚର୍ଚ୍ଚିତ। ନିକଟରେ ଉଭୟଙ୍କୁ ଶ୍ରୀନଗର ଯାଉଥିବା ବେଳେ ଏୟାରପୋର୍ଟଠାରେ ଏକାଠି ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ଜାସ୍ମିନ୍ ବ୍ଲାକ୍ ହୁଡି, ବ୍ଲାକ୍ ପ୍ୟାଣ୍ଟ ଓ ଅଲି ଲାଇଟ୍ ବ୍ଲୁ ହୁଡି ଜ୍ୟାକେଟ୍, ବ୍ଲୁ ଜିନ୍ସ ପିନ୍ଧିଥିଲେ। ଉଭୟ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେଠାରେ ଫ୍ୟାନ୍ମାନେ ଜାସ୍ମିନ୍ଙ୍କ ସହ ସେଲ୍ଫି ନେଇଥିଲେ। ଅଲି 2020ର ବିଗ୍ ବସ୍ 14ରେ କଣ୍ଟେଷ୍ଟେଣ୍ଟ ଭାବେ ନଜର ଆସିଥିଲେ। ଅଭିନୟ ସହ ସେ ଆଡଭେଞ୍ଚର ସ୍ପୋର୍ଟସରେ ମଧ୍ୟ ବହୁତ ଆକ୍ଟିଭ। 2019ର ଷ୍ଟଣ୍ଟ ବେସ୍ଡ ଶୋ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ସିଜନ 9ରେ ତାଙ୍କୁ ଦେଖିବାକୁ ମିଳିଥିଲା। 2020ର ନାଗିନ୍ 4 ଭାଗ୍ୟ କା ଜେହରିଲା ଖେଲରେ ମଧ୍ୟ ସେ ନଜର ଆସିଥିଲେ। ପରେ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ମେଡ୍ ଇନ୍ ଇଣ୍ଡିଆରେ ଭାଗ ନେଇ ସେକେଣ୍ଡ ରନର୍ ଅପ୍ ଜିତିଥିଲେ। ଏହାସହ ସେ ଦ ଟାଇମ୍ସ ଅଫ୍ ଇଣ୍ଡିଆ 20 ମୋଷ୍ଟ ଡିଜାରେବଲ୍ ଓମେନ୍ ଭାବେ ବହୁବାର ସ୍ଥାନ ପାଇଛନ୍ତି। ପରେ 2020ର ବିଗ୍ ବସ୍ 14ରେ ତାଙ୍କୁ କଣ୍ଟେଷ୍ଟେଣ୍ଟ ଭାବେ ଦେଖିବାକୁ ମିଳିଥିଲା ଏବଂ ବିଗ୍ ବସ୍ରେ ହିଁ ତାଙ୍କର ସାକ୍ଷାତ ଆକ୍ଟର ଅଲି ଗୁନିଙ୍କ ସହ ହୋଇଥିଲା ଏବଂ ଉଭୟଙ୍କୁ 2 ଫୋନ୍, 2 ଭି ସତାୟା ଜାଏଗା, 13 ସୁଟ୍ ଭଳି ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଅଲି 2012ରେ ରିଅଲିଟି ଶୋ ଏମ୍ଟିଭି ସ୍ପ୍ଲିଟ୍ସ ପିଲା 5ରେ ଅଂଶଗ୍ରହଣ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2013ରେ ସେ ଷ୍ଟାର ପ୍ଲସ୍ର ଶୋ ୟେ ହେ ମହବତେ ସହିତ ଅଭିନୟ ଆରମ୍ଭ କରିଥିଲେ, ଯେଉଁଥିରେ ସେ 2019 ପର୍ଯ୍ୟନ୍ତ ରୋମି ଭଲ୍ଲା ଚରିତ୍ରରେ ନଜର ଆସିଥିଲେ। ପରେ 2020ର ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ମେଡ୍ ଇନ୍ ଇଣ୍ଡିଆରେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 2020ରେ ସେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟେଣ୍ଟ ଭାବେ କଲର୍ସ ଟିଭିର ବିଗ୍ ବସ୍ ସିଜନ 14ରେ ପ୍ରବେଶ କରିଥିଲେ ଏବଂ ଥାର୍ଡ ରନର୍ ଅପ୍ ହୋଇଥିଲେ। ସେ ସେହି ସିଜନରେ ହାଇଏଷ୍ଟ ପେଡ୍ କଣ୍ଟେଷ୍ଟେଣ୍ଟ ଥିଲେ। ଆଗାମୀ ଦିନରେ ଏହି ଯୋଡ଼ି ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା।